ଦୁଇଦିନିଆ ଡିଏଫଓ ସମ୍ମିଳନୀକୁ ଉଦ୍ଘାଟନ କରି ଆଗକୁ ଜଙ୍ଗଲ ଏବଂ ଜଙ୍ଗଲବାସୀଙ୍କ ସୁରକ୍ଷା ପାଇଁ ସଡକ ନକ୍ସା ପ୍ରସ୍ତୁତ କରାଯାଉ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସମୟରେ ବନ କର୍ମଚାରୀ ଓ ସ୍ବେଚ୍ଛାସେବୀ ମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ନବୀନ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନିଆଯାଉଛି ବିଭିନ୍ନ ପ୍ରକାରର ପଦକ୍ଷେପ ଓଡିଶାର ଜଙ୍ଗଲ ସମ୍ପଦ ବିଶ୍ୱରେ ଆଣିଛି ନୂଆ ପରିଚୟ ଜଙ୍ଗଲ ଯୋଜନା ଗୁଡିକରେ କୋଡିଏ ଲକ୍ଷ ରୁ ଅଧିକ ଲୋକ ହୋଇଛନ୍ତି ଉପକୃତ ଜଙ୍ଗଲ ଲୋକଙ୍କର ରୋଜଗାର ପାଇଁ বৃক্ষরোপণ এক প্রমুখ পদক্ষেপ বলে মুখ্যমন্ত্রী জঙ্গল বিভাগ বিহন বুণবাই মহিল স্বয়ং সহায়ক গোষ্ঠী কু সংশ্লিষ্ট করা অপেক্ষা জঙ্গলের নিয়াগি পচাশ কমি লোক সচেতনতা বৃদ্ধি যোগ হি হয়েছে সম্ভব

ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ତିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଜୁଲାଇ ଏକରେ ଶେଷ ହେଉଛି ଏନ୍ ଭାସ୍କର ରାଓ ସସ୍ମିତ ପାତ୍ର ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଦେଶର ପନ୍ଦରଟି ରାଜ୍ୟର ସତାବନଟି ଆସନରେ ହେବ ରାଜ୍ୟସଭା ନିର୍ବାଚନ ଉତ୍ତର କୋରିଆରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ତୁରନ୍ତ ତାଲାବାନ୍ଦ ଲାଗୁ ହେବା ସହ ଜରୁରୀ ପରିସ୍ଥିତି ମଧ୍ୟ ଘୋଷଣା କରାଯାଇଛି ଉତ୍ତର କୋରିଆରେ ଦୁଇହଜାର କୋଡ଼ିଏ ଠାରୁ କରୋନାର ଗୋଟିଏ ବି ମାମଲା ହୋଇନଥିଲା ଚିହ୍ନଟ ুইডেন উপে আক্মণ হলে ব্রিটেন সহাততা করিব বললি প্রধানমত্রী ও ুইডেন্ প্রধানমন্ত্রীক মধে ই সুরক্ষে চুক্তি। ফিল্যান্ড সহমধ্য ব্রিটেন অনুরুপ চুক্তি করব বললি মিলিে ুচনা। বাস্তরে দি রুসিয়া ইউ্রেন যুদ্ধর্তমান সুদ্ধা জা রুিয়া ন। ପ୍ରାଣ ହରାଇଛନ୍ତି ନଷ୍ଟ ହୋଇଛି ଶହେ ଅନେଶ୍ୱତ ବିମାନ ଶହେ ଷାଠିଏ ହେଲିକପ୍ଟର ଏକ ହଜାର ଶହେ ସତାଅଶୀ ଟ୍ୟାଙ୍କ ଓ ତିନିଶହ ସୂଚନା ଦେଲେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ କୃଷ୍ଣସାଗରରେ ରୁଷିଆ ମୁତୟନ କରିଛି ଛଅଟି ଯୁଦ୍ଧ ଜାହାଜ ଏବଂ ଦୁଇଟି ବୁଡ଼ା ଜାହାଜ ଅନେକ ଶତ୍ରୁ ରାଷ୍ଟ୍ରଙ୍କ ବିରୋଧରେ ଖୁବ୍ ଶୀଘ୍ର ବିଭିନ୍ନ ସ୍ଥାନରେ ଜଳ ସ୍ଥଳ ଓ ଆକାଶ ପଥରେ ନିକ୍ଷେପ ହୋଇପାରୁଥିବା ହାଇପରସୋନିକ୍ ମିଶାଇଲ ମୁତୟନ କରିବାକୁ ମଧ୍ୟ ଘୋଷଣା କରିଛି ରୁଷିଆ চুকুইং বিমান তিধত এয়ারলাইন্স রনও খুর্ঘটনগ্রস্ত হওয়া সহি জল সমস্ত যাত্রী এবং কর্মচারী সুরক্ষিত ভাবে হয়েছেন উদ্ধার পঁচিশ যাত্রী আহত দুর্ঘটনার কারণ জন প্রধানমন্ত্রী মহিদা রাজপক্ষে নিজের রাজনৈতিক উত্তরাধিকারী পুত্র নমন ଓ ପନ୍ଦର ଜଣ ସହଯୋଗୀଙ୍କର ଦେଶ ଛାଡ଼ିବା ଉପରେ କଟକଣା ଲଗାଇଛନ୍ତି ଶ୍ରୀଲଙ୍କାର ଏକ ଅଦାଲତ ହିଂସାକାଣ୍ଡ ଘଟାଇବା ଅଭିଯୋଗରେ ରାଜପକ୍ଷେଙ୍କ ବିରୋଧରେ ଆଗତ ଏକ ମାମଲାର ଶୁଣାଣି କରି ଅଦାଲତ ଦେଇଛନ୍ତି ଏଭଳି ନିର୍ଦ୍ଦେଶ ଆସନ୍ତା ଶିକ୍ଷାବର୍ଷରୁ ବିଦ୍ୟାଳୟରେ ପଢ଼ାହେବ ବିପର୍ଯ୍ୟୟ ପରିଚାଳନା ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କେଉଁ ଶ୍ରେଣୀରୁ ଏହି ପାଠ୍ୟକ୍ରମ ରହିବ ସେ ନେଇ ବିଚାର ବିମର୍ଶ କରୁଛନ୍ତି ଏସ୍ସିଇଆର୍ଟି

ডলার পিছা তেইশ পয়সা হ্রাস পাই ভারতীয় টঙ্কা পঁচিছে সতসিক চার ছয় মে পনের কার্যভার গ্রহণ করবে ভারতের নূ মুখ্য নির্বাচন কমিশনার রাজীব কুমার দুই হাজার পচিশ যা রে পদবী মার্চ মাছ দর বৃদ্ধি যোগ শূন্য দশমিক এক প্রত হ্রাস পাটেনে তলমুহ হয়েছে অর্থনীতি জাতীয় পরিসংখ্যান কার্যালয় পক্ষে সূচনা ইন্ধন খাদ্য এবং শক্তি মূল্যের অহেতুক বৃদ্ধি যু লমতা বহুমাত্রে কমিটি ଅତି ଉଚ୍ଚା ଇନ୍ଧନ ଦର ଯୋଗୁଁ ଅଧିକାଂଶ ଲୋକ କାର୍ ଚଳାଇବା ମଧ୍ୟ କମାଇ ଦେଇଛନ୍ତି ମେ ପନ୍ଦର ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଦିଗକୁ ହେବ ଅଗ୍ରସର ଚଳିତ ବର୍ଷ ପାଞ୍ଚ ଦିନ ପୂର୍ବରୁ ମୌସୁମୀ ବାୟୁ ସକ୍ରିୟ ହେଉଥିବାରୁ ପାଗ ଅନୁକୂଳ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଲା ସୂଚନା